କଲିକତାରେ ଏକ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଏକ କବିତା ବହୁତ ଲୋକଲୋଚନକୁ ଆସିଛି। ସେହି କବିତାଟିକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ ଦର୍ଶାଯାଇଛି। କାଢ଼ି ନିଅ ମୋର ସ୍ତନ ଦୁଇ ପ୍ରଭୁ, କାଢ଼ି ନିଅ ମୋର ଯୋନି, ଏଭଳି ଅଙ୍ଗକୁ ଦେହେ ମୋ ରଖିକି ରିକ୍ସ ନେଇ ପାରିବିନି। ସ୍ତନ ଯୋନି ଦୁଇ ଥିଲେ ସିନା ପାଖେ, ହୋଇପାରେ ବଳାତ୍କାର, ଏ ଦୁଇ ନଥିଲେ ଆଉ କି ହୋଇବ, ଦେବେ କି ଉତ୍ତର ମୋର? ବଳାତ୍କାର କରି କିଏ ଫିଙ୍ଗି ଦିଏ, କିଏ ଦିଏ ପୁଣି ମାରି, ଭାବି ପାରୁଥିବ ଆମ ଏ ଦେଶରେ କେତେ ସୁରକ୍ଷିତ ନାରୀ। ଚାହୁଁ ନାହିଁ ପ୍ରଭୁ ମୋ ସାଥେ ବି ଦିନେ ଘଟୁ ଏହିଭଳି କିଛି, ତେଣୁ ଏ ଦୁଇକୁ ନେଇଯାଅ ଶୀଘ୍ର, ବଞ୍ଚିବାର ମୋର ଅଛି। ଏହା ଥିଲା ଜଣେ ଭାରତୀୟ ନାରୀର କୋହଭରା କ୍ରନ୍ଦନ। ସେ ଭଗବାନଙ୍କୁ ଏ ବିଷୟରେ ଦର୍ଶାଇଛି। ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍